ନମସ୍କାର। ଆପଣମାନେ ତ ମୋ ଥମ୍ବନେଲ୍ ସେଟିଂରୁ ଜାଣିପାରିଥିବେ ଭିଡ଼ିଓଟି ଆଜି କ'ଣ ପାଇଁ ଅଛି। ଆଉ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ଆପଣମାନେ ଭାବୁଛନ୍ତି ମୋ ଭିଡ଼ିଓଟି କେମିତି ଭାଇରାଲ୍ ହେବ, ମୁଁ କେମିତି ସେଟିଂଟା ଅନ୍ କରିବି, କ'ଣ କରିବି। ଯେଉଁମାନେ ବି କାହା କଥାରେ ପଡ଼ିକି ବାକି ୟୁଟ୍ୟୁବର୍ ଚ୍ୟାନେଲ୍ମାନଙ୍କୁ ଯେଉଁମାନେ କହୁଛନ୍ତି ୟାକୁ ସେଟିଂ କର, ତାକୁ ସେଟିଂ କର, ଆଉ 1000 ସବସ୍କ୍ରାଇବ୍ ସାଙ୍ଗେ ସାଙ୍ଗେ ବଢ଼ିଯିବ, ଜମାରୁ ବି କୌଣସି ସେଟିଂରେ ହାତ ମାରନ୍ତୁ ନାହିଁ। ଯେମିତି ଭିଡ଼ିଓ କରୁଛନ୍ତି ଆପଣ, ଭିଡ଼ିଓଟି ସେମିତି କରନ୍ତୁ। ସବୁବେଳେ ପାଇଁ କଣ୍ଟେଣ୍ଟ ଉପରେ ଟିକେ ଧ୍ୟାନ ଦିଅନ୍ତୁ, କେଉଁ କଣ୍ଟେଣ୍ଟଟା ଲୋକମାନଙ୍କ ପାଇଁ ଦେଖିବେ, କେଉଁଟା ଦେଖିବେନି। ଆପଣମାନେ ତ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ଘରେ ଖାଉଛନ୍ତି, ଘରେ ପିଉଛନ୍ତି, ଡ୍ରେସ୍ କିଣୁଛନ୍ତି। ଆଜି ଏ ଅସୁବିଧା, କାଲି ଆମକୁ ଦେହ ଖରାପ ହେଉଛି, ଥଣ୍ଡା ଜ୍ୱର, ପଇସା ବହୁତ ଯାଉଛି। ଆମେ ଯଦି ଗୋଟେ ହେଲ୍ପିଂ ଭିଡ଼ିଓ ଉପରେ ଯଦି କରିବା, କେଉଁଠି ଗୋଟେ ଅସହାୟ ମଉସା କି ମାଉସୀ ଭଲ ମନ୍ଦ ରାସ୍ତା କଡ଼ରେ ଦେଖୁଛନ୍ତି, ଆମେ ସବୁବେଳେ ପାଇଁ ଫୁଡ଼୍ସ ତାଙ୍କୁ ଦେବା, ଖାଇବାକୁ ଦେବା, ତାଙ୍କୁ ହେଲ୍ପ କରିବା ଆଉ ଶୀତ ଦିନରେ କିଛି କମ୍ବଳ ବାଣ୍ଟିବା, ଲୋକମାନେ କାହିଁକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ? ୟୁଟ୍ୟୁବର ଯେତିକି ଅଛନ୍ତି ଆମର ଓଡ଼ିଶାର, ଦେଖିବେ 3 ଲକ୍ଷ 4 ଲକ୍ଷ ସବସ୍କ୍ରାଇବ୍ ପରେ ତାଙ୍କ ଚ୍ୟାନେଲଟି ବଢ଼ୁନାହିଁ। ବାକି ଯେତିକି ଆମେ ଅଲଗା ଷ୍ଟେଟ୍ରେ ଦେଖିବା, ଲୋକମାନେ ତାଙ୍କ ପାଖକୁ ଯାଉଥିବେ, ତାଙ୍କ ଗୋଡ଼ ହାତ ଧୋଇ ଦେଉଛନ୍ତି, ତାଙ୍କୁ ଖାଇବାକୁ ଦେଉଛନ୍ତି, ତାଙ୍କ ପାଇଁ ପାଲ, ତାଙ୍କ ପାଇଁ ରାସନ ଦେଉଛନ୍ତି। ସେମାନେ କେତେ ଡେଭଲପମେଣ୍ଟ କରୁଛନ୍ତି। ଆଉ ରହିଲା ୟୁଟ୍ୟୁବ୍। ୟୁଟ୍ୟୁବ୍ରୁ ପଇସା କମେଇକି ଆମେ ଯଦି ଗରିବ ଲୋକମାନଙ୍କୁ ହେଲ୍ପ କରିପାରିବା, ଆମେ କାହିଁକି ୟୁଟ୍ୟୁବ୍ରୁ ଲୋକଙ୍କୁ ସାହାଯ୍ୟ ନ କରିବା ଆଉ ୟୁଟ୍ୟୁବ୍ରୁ ପଇସା ନ କମେଇବା? ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ ଆଉ ଗରିବ ଲୋକଙ୍କ ପାଇଁ ସାହାଯ୍ୟ କରୁଛନ୍ତି କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।